ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓର କଣ୍ଟେଣ୍ଟ ଦେଖି ଜାଣିସାରିଥିବେ, ମୁଁ ଆଜି ଆସିଛି ଗୋଟେ ପିଓର ଭେଜ୍ ଥାଳି ଆଣିକି, ତାର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫାଷ୍ଟ ମୁଁ ଡାଲମା ବନେଇବା ଲାଗି ବହୁତ ସାରା ପରିବା ନେଇଯାଇଛି, ଟିକେ ବଡ଼ ସାଇଜ୍ର କାଟିକି। ସେଥିରେ ହରଡ଼ ଡାଲି ଧୋଇକି ନେଇଯାଇଛି। ଗୋଟେ ଖଣ୍ଡ ଅଦା ଗ୍ରେଟ୍ କରିକି ପକେଇଦେବି, 2ଟା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି 2ଟା ସିଟି ଆସିବା ଯାଏ ମୁଁ ଡାଲିଟାକୁ ସିଝେଇ ଦେବି। ଡାଲମା ସିଝିବା ଭିତରେ ପନିର ତରକାରୀ ଲାଗି ମସଲା ରେଡି କରିଦେବା। ତା ଲାଗି 2ଟା ବଡ଼ ସାଇଜର ଟମାଟୋ କାଟିକି ନେଇଛି। ସେଥିରେ 1 ଚାମଚ ଧନିଆ, ଅଧା ଚାମଚ ଜିରା, ଆଉ ଦୁଇ ତିନିଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଖଣ୍ଡ ଅଦା ଦେଇକି ତାକୁ ଟିକେ ଗ୍ରାଇଣ୍ଡ କରିଦେବି। ଆଉ ସେଥିରେ କିଛି 4-5ଟା କାଜୁ ଦେଇକି ଗୋଟେ ଫାଇନ୍ ପେଷ୍ଟ କନଭର୍ଟ କରିଦେବି। ଆମର ମସଲା ରେଡି ହେଇଯିବ ପନିର ତରକାରୀ ଲାଗି। ଏବେ ଆମେ ପନିର ଫ୍ରାଏ କରିବା। ଅଳ୍ପ ତେଲ କଢ଼େଇରେ ନେଇଯାଇଛି। ସେଥିରେ ପନିର ପକେଇକି ଲାଇଟ୍ ଫ୍ରାଏ କରିବି। ସବୁ ପନିର ଏଇଭଳି ହାଲକା ଫ୍ରାଏ କରିକି କାଢ଼ି ଦେଇଛି। ଏବେ ସେଇ କଢ଼େଇରେ ଅଳ୍ପ ଜିରା, ଟିକେ ହେଙ୍ଗୁ ପକେଇକି କାଟିକି ରଖିଥିବା କ୍ୟାପସିକମ୍ ପକେଇକି ତାକୁ 1 ମିନିଟ୍ ଫ୍ରାଏ କରିଦେବି। କ୍ୟାପସିକମ୍ ହାଲକା ଫ୍ରାଏ ହେଇଗଲାଣି। ସେଥିରେ ବାଟିକି ରଖିଥିବା ମସଲାଟା ଦେଇକି ତାକୁ ଆଉ 2-3 ମିନିଟ୍ସ ଫ୍ରାଏ କରିବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଦେବି ଆଉ ଅଳ୍ପ କସ୍ତୁରୀ ମେଥି ପକେଇକି ମସଲା ଫ୍ରାଏ କରିବି। ମସଲା ଅଳ୍ପ ଫ୍ରାଏ ହେଇ ଆସିଗଲେ ସେଥିରେ ଅଳ୍ପ ଚିନି ଟିକେ ଦେବି। ଟେଷ୍ଟ ଭଲ ଆସେ ଚିନି ଦେଲେ। ମସଲାକୁ ଆଉ ଟିକେ ସମୟ ଫ୍ରାଏ କରିକିରି ସେଥିରେ ମସଲା ପାଣି ଯେଉଁ ଥିବ ତାକୁ ଦେଇକି ଆଉ ଗୋଟେ କପ୍ ଖଣ୍ଡେ ଏକ୍ସଟ୍ରା ପାଣି ଦେଇକି ବଏଲ୍ ହେବାକୁ ଛାଡ଼ିଦେବି। ୱାନ୍ସ ବଏଲ୍ ହେଇଗଲା ପରେ ଯେତିକି ଫ୍ରାଏ କରିକି ରଖିଥିଲେ ପନିର, ତାକୁ ଦେଇକି ଭଲସେ ରାନ୍ଧିବି। 5 ମିନିଟ୍ସ କୁକ୍ ହେଲା ପରେ ପନିର ରେଡି ହେଇଯାଇଛି ଅଲମୋଷ୍ଟ। ସେଥିରେ ଫ୍ରେଶ୍ କ୍ରିମ୍ କିଛିଟା ଦେଇଦେବି ଆଉ ଲାଷ୍ଟକୁ ଅଳ୍ପ ବଟର ଦେଇକିରି ପନିର ତରକାରୀ ରେଡି ହେଇଯିବ। ତାକୁ କାଢ଼ିଦେବି। ପନିର ତରକାରୀ ରେଡି ହେବା ଭିତରେ ମୋର ଡାଲମା ସିଟି ମାରି ଦେଇଛି। ଏବେ ମୁଁ ଡାଲମାରେ ଛୁଙ୍କ ଦେବି। ତା ପୂର୍ବରୁ 1 ଚାମଚ ଗୁଆ ଘିଅ ନେଇଛି। କିଛିଟା ନାଡ଼ି ବଡ଼ି ଦେଇକି ତାକୁ ଭଲସେ ଭାଜିଦେବି ଘିଅରେ, ତାକୁ ଡାଲମାରେ ଦେଇଦେବି। ତାପରେ ଆଉ 1 ଚାମଚ ଗୁଆ ଘିଅ ନେବି। ସେଥିରେ କିଛିଟା ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇକି ଡାଲମା ଛୁଙ୍କ ଦେଇଦେବି। ଡାଲମାର ଟେଷ୍ଟ ଟିକେ ବଢ଼ିଆ ଲାଗେ। ସେଥିରେ ଭାଜିକି ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବି, କିଛିଟା ନଡ଼ିଆ କୋରା ପକେଇଦେବି। ଆମର ଡାଲମା ରେଡି ହେଇଯିବ। ଏବେ ମୁଁ ଗୋଟା ମୁଗ ଦେଇକି ଖିଚଡ଼ି ବନେଇବି ପୁରୀ ମନ୍ଦିର ଷ୍ଟାଇଲର। ତା ଲାଗି ମୁଁ ପ୍ରେସର କୁକର ନେଇଛି। ସେଥିରେ 2 ଚାମଚ ଗୁଆ ଘିଅ ନେଇଯାଇଛି। ସେଥିରେ ଅଳ୍ପ ହେଙ୍ଗୁ, ଅଳ୍ପ ଜିରା, ତେଜପତ୍ର 2 ଖଣ୍ଡ ଦେଇକି ବତୁରେଇକି ରଖିଥିବା ଗୋଟା ମୁଗକୁ ଧୋଇକି ଦେଇଦେବି। ଆଉ ଗୋଟେ କଞ୍ଚା କଦଳୀ ନେଇଛି, ତାକୁ ବି କାଟି ଦେଇଛି, ତାକୁ ବି ପକେଇଦେବି। ଖଣ୍ଡେ ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ପକେଇଦେବି। ଟିକେ ଏପଟ ସେପଟ କରିକି ସେଥିରେ ଚାଉଳ ଧୋଇକି ଦେଇଦେବି। ଚାଉଳକୁ କିଛି ସମୟ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଗୋଟେ ପିଞ୍ଚ ହଳଦୀ ପାଉଡର ଦେବି। ବେଶୀ ଦେବିନି, ଜଷ୍ଟ ଲାଇଟ୍ କଲର ଆସିବ ସେଥିରେ। ତାପରେ ଯେତିକି ଚାଉଳ ନେଇଥିବି ତାର ଡବଲ ପାଣି ଦେଇ ଦେଇକି ତାକୁ ନଡ଼ିଆ କୋରା ଗୋଟେ ରଖିଥିଲି, ତାକୁ କୋରିକି ଦେଇଦେବି। ଗୋଳେଇକି ସିଟି ମାରିବାକୁ ଛାଡ଼ିଦେବି। 2ଟା ସିଟି ମାରିଲା ପରେ ଆମର ଖିଚଡ଼ି ରେଡି ହେଇଯିବ। ତା ଭିତରେ ମୁଁ ଦହି ନଡ଼ିଆ ପାଚେଡ଼ି ପ୍ରସ୍ତୁତ କରୁଛି। ତା ଲାଗି ଅଳ୍ପ ଦହି ନେଇଛି, 1 ଚାମଚ ଚିନି ଦେଲି ଆଉ ସେଥିରେ ଅଳ୍ପ ନଡ଼ିଆ କୋରା ଦେଇଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଓନ୍ଲି ଡାଳିମ୍ବ ଗୋଟେ ନେଇଛି ଆଉ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇଦେଲି ଆଉ ତାକୁ ଭଲସେ ଗୋଳେଇ ଦେବି ଆଉ ଗୋଟେ ତଡ଼କା ଦେଇଦେବି ଘିଅର। ଆମର ଦହି ନଡ଼ିଆ ପାଚେଡ଼ି ପ୍ରସ୍ତୁତ ହେଇଯିବ। ତ ତଡ଼କା ଲାଗି ଏଗେନ୍ ମୁଁ ତଡ଼କା ପ୍ୟାନରେ 1 ଚାମଚର ଦେଶୀ ଗୁଆ ଘିଅ ନେଇଛି। ଅଳ୍ପ ହେଙ୍ଗୁ, କିଛିଟା ଜିରା, ସୋରିଷ ଫୁଟେଇ ଦେଇଛି। ଅଳ୍ପ ଭୃଷଙ୍ଗ ପତ୍ର ଭାଜିକିରି ମୁଁ ଦହି ନଡ଼ିଆର ଯେଉଁ ମିକ୍ସର କରି ରଖିଛି ପକେଇଦେବି। ସେଇଟା ଆମର ଦହି ନଡ଼ିଆ ପାଚେଡ଼ି ପ୍ରସ୍ତୁତ ହେଇଗଲା। ନେକ୍ସଟ ମୁଁ କାନିକା ପ୍ରସ୍ତୁତ କରୁଛି। ତା ଲାଗି ପ୍ରେସର କୁକର ନେଇଛି। ସେଥିରେ 2 ଚାମଚ, ବଡ଼ ଚାମଚର ଘିଅ ନେଇଛି ଆଉ ଅଳ୍ପ ହେଙ୍ଗୁ, ଗୋଟେ ତେଜପତ୍ର ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଗୋଟେ ମୁଠା ପୁରା କିସମିସ୍ ନେଇଯାଇଛି। ତାପରେ ଧୋଇକି ଚାଉଳ ଦେଇଦେଲି। ଏବେ ମେନ୍ ହେଲା କାନିକାରେ ଆମର ଦରକାର କାନିକା ମସଲା, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ବନେଇଥିଲି, ସେଇଟାକୁ ୟୁଜ୍ କରିବି। ଅଳ୍ପ ଲୁଣ ଦେଇଦେବି ସ୍ୱାଦ ଅନୁସାରେ ଆଉ 2 ବଡ଼ ଚାମଚର ଗୁଡ଼ ଦେଇଦେବି। ଭଲସେ ଗୋଳେଇକି ତାକୁ ବି ଦୁଇଟା ସିଟି ଆସିବା ଯାଏଁ ପାଣି ଦେଇ ଦେଇକିରି ରାନ୍ଧିଦେବି। କାନିକା ଆମର ପ୍ରସ୍ତୁତ ହେଇଯିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରଥଯାତ୍ରା ସ୍ପେଶାଲ ପିଓର ଭେଜ୍ ଥାଳି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ। ମୋର ଯଦି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟର ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।